ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସ ଏଆଇଏମ୍ଟିସି ଡାକରାରେ ସର୍ବଭାରତୀୟ ଟ୍ରକ୍ ଧର୍ମଘଟ 20 ତାରିଖ ସକାଳ 6ଟାଠାରୁ ଆରମ୍ଭ ହୋଇଛି। ରାଜ୍ୟରେ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ନିର୍ଦ୍ଦେଶକ୍ରମେ ସମର୍ଥନ ଜଣାଇ ବାଲେଶ୍ୱର ଟ୍ରକ୍ ମାଲିକ ସମନ୍ୱୟ ସମିତି ଏହି ଆନ୍ଦୋଳନ ଜାରି ରଖିଛି। ଟ୍ରକ୍ ମାଲିକମାନଙ୍କ ଦୀର୍ଘଦିନର ଦାବିକୁ କେନ୍ଦ୍ର ସରକାରଙ୍କ ଉପେକ୍ଷାକୁ ନେଇ ଏହି ଆନ୍ଦୋଳନ ଆରମ୍ଭ ହୋଇଥିବା କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ପୂର୍ବରୁ ପ୍ରଚଳିତ ଥାର୍ଡ ପାର୍ଟି ଇନ୍ସୁରାନ୍ସ ମୂଲ୍ୟକୁ 10,000 ଟଙ୍କାରୁ 50,000 ଟଙ୍କାକୁ ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଟ୍ରକ୍ ମାଲିକମାନେ କହିଛନ୍ତି। ଏହି ନିଷ୍ପତ୍ତିର ପୁନର୍ବିଚାର ସହିତ ଡିଜେଲ ଦରକୁ ନିୟନ୍ତ୍ରଣ କରିବା, ପେଟ୍ରୋଲିୟମ ପଦାର୍ଥକୁ GST ଅନ୍ତର୍ଭୁକ୍ତ କରିବା ଏବଂ ଜାତୀୟ ରାଜପଥକୁ ଟୋଲ୍ଗେଟ୍ ମୁକ୍ତ କରିବା ପାଇଁ ଟ୍ରକ୍ ସଂଘ ପକ୍ଷରୁ ଦାବି କରାଯାଇଛି। ଏହା ସହିତ ଟ୍ରକ୍ ଏବଂ ବସ୍ଗୁଡ଼ିକ ଉପରୁ ଆଦାୟ କରାଯାଉଥିବା ନ୍ୟାସନାଲ ପରମିଟ୍ ଟ୍ୟାକ୍ସକୁ ଉଚ୍ଛେଦ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ସରକାରଙ୍କ ସହିତ ଆଲୋଚନା ବିଫଳ ହେବାରୁ ଏହି ଅନିର୍ଦ୍ଦିଷ୍ଟକାଳୀନ ଟ୍ରକ୍ ଧର୍ମଘଟ ଆରମ୍ଭ ହୋଇଛି ବୋଲି ଟ୍ରକ୍ ସଂଘ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନକୁ ବାଲେଶ୍ୱର ଟ୍ରକ୍ ମାଲିକ ସମନ୍ୱୟ ସମିତି BTCC ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ ପ୍ରଦାନ ସହିତ ଟ୍ରକ୍ ଚଳାଚଳକୁ ବନ୍ଦ ରଖାଯାଇଛି। କାଁ ଭାଁ ଜାତୀୟ ରାଜପଥରେ ଟ୍ରକ୍ ଚଳାଚଳ ହେଉଥିଲେ ବି ଅନ୍ୟ ସମସ୍ତ ଗାଡ଼ି ଅଟକି ରହିଥିବା ପରିଲକ୍ଷିତ ହୋଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ବାହାରିଥିବା ଟ୍ରକ୍ଗୁଡ଼ିକୁ ଏହି ଆନ୍ଦୋଳନରୁ ବାଦ୍ ଦିଆଯାଇଛି ବୋଲି BTCC କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଶନିବାରଠାରୁ ଜାତୀୟ ରାଜପଥରେ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅଲ୍ ଇଣ୍ଡିଆ ମୋଟର କଂଗ୍ରେସ ଆଉ ଅଲ୍ ଓଡ଼ିଶା ଟ୍ରକ୍ ଫେଡେରେସନ୍ର ମିଳିତ ଆହ୍ୱାନରେ ଆମର ଏଇ ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ BTCC ମଧ୍ୟ ସାମିଲ ହୋଇ ଯେଉଁ ସହଯୋଗ ମଧ୍ୟ କରୁଛି। ଯଦିଓ ଆମେ ଆଜି ପ୍ରଥମ ଦିନ ଆମେ କିଛି କାର୍ଯ୍ୟକ୍ରମ ଆରମ୍ଭ କରିନାହୁଁ BTCC ତରଫରୁ, ଆମର ପ୍ରସ୍ତାବ ଅଛି କି ଆସନ୍ତାକାଲିଠୁ ଆମେ ହାଇୱେ ବ୍ଲକ୍ କରିବୁ। ଯେଉଁ କେନ୍ଦ୍ର ସରକାରଙ୍କର ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ୍ ବୃଦ୍ଧି, ଟ୍ୟାକ୍ସ ବୃଦ୍ଧି ଆଉ ଟୁଲ୍ ଟ୍ୟାକ୍ସର ଉଚ୍ଛେଦ ଆଉ ଇନ୍ସୁରାନ୍ସ ଆଉ ଆପଣଙ୍କର ଡିଜେଲର GST ସହିତ ଅନ୍ତର୍ଭୁକ୍ତ ନ କରିବା, ଏହିସବୁ ଦଫାଗୁଡ଼ିକର ପ୍ରତିବାଦରେ ଆମେ ନିଖିଳ ଉତ୍କଳ ଟ୍ରକ୍ ମହାସଂଘ ଏବଂ ସର୍ବଭାରତୀୟ ଟ୍ରକ୍ କଂଗ୍ରେସର ଆହ୍ୱାନ କ୍ରମେ ଆମେ ଏଥିରେ ସାମିଲ ହୋଇଛୁ, ସହଯୋଗ ମଧ୍ୟ କରୁଛୁ। ଇଏ ଅନିର୍ଦ୍ଦିଷ୍ଟ କାଳ ଯାଇ ଚାଲିବ, ଯେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରିଛନ୍ତି, ଯେପର୍ଯ୍ୟନ୍ତ ସରକାର କର୍ତ୍ତୃପକ୍ଷ ଏଥିରେ କୌଣସି ହସ୍ତକ୍ଷେପ ନ କରିଛନ୍ତି, ଇଏ ଧର୍ମଘଟ ଚାଲୁ ରହିବ। ଅନ୍ୟ ଆଡ଼େ ସାମିଲ ହେଲେଣି, ଆମେ ପ୍ରଥମ ଦିନଟା ଆମେ ୱାଚ୍ କରୁଛୁ କେମିତି କ'ଣ ହେଉଛି। ଆମେ ନିଜେ ଆମର BTCC ତରଫରୁ କୌଣସି ଲୋଡ଼ିଂ ଅନଲୋଡ଼ିଂର ପ୍ରସ୍ତାବ ଆମେ ରଖିନାହୁଁ, ଆଜି କୌଣସି ପ୍ରୋଗ୍ରାମ୍ ବି ଆମେ ନେଇନୁ, କୌଣସି ଜାଗାରେ ଲୋଡ଼ିଂ ଗାଡ଼ି ପଠେଇନାହୁଁ। ଆମେ ନିଜେ ଆଜି ନିଜର ବନ୍ଦ କରିଛୁ, ଆସନ୍ତାକାଲିଠୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯିବା ଆସିବା କରୁଛି କିଛି କାଂଶ ଆମେ ବି ନଜର ରଖିଛୁ। କିଛି କିଛି ଜରୁରୀକାଳୀନ ଗାଡ଼ି ମାଛ ଆପଣଙ୍କର ପନିପରିବା ଔଷଧ ଦୁଧ ଏସବୁ ଯାଉଛି, ତାକୁ ଦେଖୁଛୁ। ପ୍ଲସ୍ ତା ବାଦ ବି ଆଉ କିଛି କାଁ ଭାଁ ଗୋଟେ ଅଧେ ଗାଡ଼ି ଯାଉଛି, ଆମେ ତାକୁ ତୀକ୍ଷ୍ଣ ନଜର ରଖିଛୁ। ଆମେ ରାଜରାସ୍ତାକୁ କାଲିଠୁ ଓହ୍ଲେଇବୁ ଏବଂ କେବଳ ଅତ୍ୟାବଶ୍ୟକ ପରିବହନ ସାମଗ୍ରୀ ଛାଡ଼ିଦେଲେ ଆମେ ଆଉ କୌଣସି ଗାଡ଼ି ଛାଡ଼ିବୁ ନାହୁଁ।